ରଥଯାତ୍ରା ସନ୍ଧ୍ୟାରେ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଲାଗିଥିଲା। ବାଟରେ ଅଟକିଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ଭଉଣୀ ସୁଭଦ୍ରା। ବୁଧବାର ସକାଳୁ ସୁରକ୍ଷା କର୍ମୀ ଓ ଶ୍ରଦ୍ଧାଳୁମାନେ ଦେବଦଳନ ଓ ନନ୍ଦିଘୋଷ ରଥକୁ ଟାଣି ନେଇ ପ୍ରାୟ 11ଟା ସୁଦ୍ଧା ଗୁଣ୍ଡିଚା ଘର ସମ୍ମୁଖରେ ପହଞ୍ଚାଇଥିଲେ। ପବିତ୍ର ରଥଯାତ୍ରା ଅବସରରେ ପୁରୀର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ବିଭିନ୍ନ ସେବା ଯୋଗାଇ ଦିଆଯାଇଛି। ଉର୍ଜାମାନ ଓଡ଼ିଶା ପକ୍ଷରୁ ଭକ୍ତମାନଙ୍କ ନିମନ୍ତେ ରନ୍ଧା ଖାଦ୍ୟ ପାନୀୟ ଜଳ ବିତରଣ ବ୍ୟବସ୍ଥା କରାଯାଇଥିବା ବେଳେ ଅସୁସ୍ଥ ରୋଗୀମାନଙ୍କୁ ଚିକିତ୍ସା ସୁଯୋଗ ପ୍ରଦାନ, ଜଳସିଞ୍ଚନ ଓ ଟ୍ରାଫିକ୍ ନିୟନ୍ତ୍ରଣ କରାଯାଇଥିଲା। ସଭାପତି ସନ୍ତୋଷ ସେନାପତି, ସମ୍ପାଦିକା ନିହରିକା ତ୍ରିପାଠୀ, ସୀତାରାମ ସେନାପତି, ଦିଲୀପ ଚିନ୍ନରା, ମନୋଜ ପାତ୍ର, ଗିରିଜଶଙ୍କର ଦାସ, ସସ୍ମିତା ଜେନା, ରଙ୍ଗଲତା ପଟ୍ଟନାୟକ, ଆଦର୍ଶ ମିଶ୍ର, ମନୋରଞ୍ଜନ ନାୟକ, ସଚିନାନନ୍ଦ ବିଷୋଇ, ଜିତେନ୍ଦ୍ର ପାତ୍ର, ଅଶ୍ୱିନୀ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଭାଗ୍ୟରେ ଥିଲେ ରଥଯାତ୍ରା ସେବାର ସୁଯୋଗ ମିଳେ, ବଡ଼ଦାଣ୍ଡରେ ସେବାର ସୁଯୋଗ ମିଳେ। ଆମ ପିଲାମାନେ ସେଠି ନାଣ୍ଡି ବଗୁଲି ବିତରଣ କରୁଛନ୍ତି ଓ ପାଣି ସ୍ପ୍ରେ ଖରାରେ ଯେଉଁ ଭକ୍ତମାନେ ଆସୁଛନ୍ତି, ଡହଳ ବିକଳ ଖରାରେ ହେଉଛନ୍ତି, ସେମାନଙ୍କୁ ପାଣି ସ୍ପ୍ରେ କରୁଛନ୍ତି ଓ ଗ୍ରୀନ୍ କରିଡ଼ର ଭିତରେ ଅଛନ୍ତି। ଷ୍ଟ୍ରେଚର ସେବାରେ ମଧ୍ୟ କିଛି ଜଣ ଅଛନ୍ତି, ପ୍ରାୟ 150 ଜଣ ପିଲା ଆମର ନିୟୋଜିତ ଅଛନ୍ତି। ସେହିପରି SNM ଚାରିଟେବୁଲ ଟ୍ରଷ୍ଟର ସଭାପତି ସୁବ୍ରତ ରଥଙ୍କ ନେତୃତ୍ୱରେ ସମ୍ପାଦକ ଦୀପ୍ତିରଞ୍ଜନ ମହାପାତ୍ରଙ୍କ ସହିତ ଅନୁଷ୍ଠାନର ସମସ୍ତ ସଦସ୍ୟମାନେ ଅକ୍ଲାନ୍ତ ପରିଶ୍ରମ କରି 3 ଦିନ ହେବ ସକାଳ ଜଳଖିଆଠାରୁ ଆରମ୍ଭ କରି ରାତି ଖାଇବା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ବାହୁଡ଼ା ପର୍ଯ୍ୟନ୍ତ ଅନୁଷ୍ଠାନ ପକ୍ଷରୁ ଭକ୍ତମାନଙ୍କୁ ଏହିଭଳି ସେବା ଯୋଗାଇ ଦିଆଯିବ ବୋଲି ସୁବ୍ରତ ରଥ ଗଣମାଧ୍ୟମକୁ କହିଛନ୍ତି। ଆଜି ଆମେ ଏଇ ଜଗନ୍ନାଥଙ୍କ ଘୋଷଯାତ୍ରାରେ ସେବା ଦେବା ପାଇଁ ଆମେ ବଡ଼ବିନ୍ଦୁ ଏଠିକି ଆସିଅଛୁ। ପ୍ରତ୍ୟେକ ବର୍ଷ ପରେ ଦୀର୍ଘ 10 ବର୍ଷ ହେଲା ଆମେ ଏଇ କାର୍ଯ୍ୟରେ, ଦୀର୍ଘ 7-8 ବର୍ଷ ହେଲାଣି ଶ୍ରୀ ଗୁଣ୍ଡିଚା ଦିନ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ପରିବେଷଣ ହେଉଛୁ ଭକ୍ତମାନଙ୍କୁ। ପାଖାପାଖି 20-25 ହଜାର ଡିଭୋଟିଙ୍କୁ ଆମେ ଖାଦ୍ୟ ବଣ୍ଟନ କରିଛୁ ଏବଂ ଆମର ଯେଉଁ ଭଲେଣ୍ଟିୟର୍ସ ଭାଇମାନେ ଅଛନ୍ତି ସୁରୁଖୁରୁରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ କାର୍ଯ୍ୟ କରୁଛୁ। ଶୁଭଦିନ ମାନେ ଆମର 19 ତାରିଖ ଦିନ ଯେଉଁ ନେତ୍ରୋତ୍ସବ ଥିଲା ସେଦିନ ଆମର ପାଖାପାଖି 3-4 ହଜାର ଲୋକଙ୍କର ସନ୍ଧ୍ୟାବେଳେ ବ୍ୟବସ୍ଥା ହୋଇଥିଲା। ଆଜି ପାଖାପାଖି ଆମର 25 ହଜାର ଲୋକଙ୍କର ଖାଦ୍ୟର ବ୍ୟବସ୍ଥା ହୋଇଛି। ସକାଳେ ଆମେ ପୁରୀ ଆଉ ତାପରେ ଇଡ଼୍ଲି ଆଉ ଉପମା ସମ୍ବର ଚଟଣି ଦେଲୁ। ପୁଣି ଆପଣଙ୍କର ଦ୍ୱିତୀୟରେ ଖିଚଡ଼ି ଆଉ ଆପଣଙ୍କର ଆଳୁ ତରକାରୀ ତା ସାଙ୍ଗରେ ଟମାଟୋ ଖଟା ଦିଆହେଉଛି ଭକ୍ତମାନଙ୍କୁ। ମାତୃଭୂମି ଓଡ଼ିଶା ସମାଜସେବା ସଂସ୍ଥା ପକ୍ଷରୁ ରଥଯାତ୍ରା ଦିନଠାରୁ ଅନୁଷ୍ଠାନର ସମସ୍ତ ସଦସ୍ୟ, ଭକ୍ତ ଓ ଶ୍ରଦ୍ଧାଳୁଙ୍କ ନିମନ୍ତେ ଖାଦ୍ୟ ବଣ୍ଟନ, ଜଳସିଞ୍ଚନ ଓ ଆଶୁ ଚିକିତ୍ସାର ବ୍ୟବସ୍ଥା କରିଥିଲେ। ସେହିପରି ସୁଇଚନ୍ ଫାଉଣ୍ଡେସନ ପକ୍ଷରୁ ଭକ୍ତମାନଙ୍କୁ ଲେମ୍ବୁ ପାଣି ବାଟିବା ସହିତ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଗୋଟେ ଲେଖାଏଁ ଫୁଲଗଛ ବାଣ୍ଟି ପରିବେଶ ସୁରକ୍ଷା ସହିତ ପ୍ଲାଷ୍ଟିକ୍ ଠାରୁ ଦୂରେଇ ରହିବା ପାଇଁ ବାର୍ତ୍ତା ପ୍ରଦାନ କରିଥିଲେ।